ଜୟ ଶ୍ରୀରାମ। ଆମେମାନେ ସମସ୍ତେ ଜାଣିଛୁ, ପୁରୀର ପତିତ ପାବନ ବାନା ସବୁବେଳେ ପାଇଁ ଉଲ୍ଟା ଦିଶାରେ ହିଁ ଉଡ଼ିଥାଏ। ତା କାରଣ ହେଉଛି ହନୁମାନ। ହଁ, ଯେତେବେଳେ ପୁରୀ ମନ୍ଦିରରେ ପ୍ରଭୁ ସ୍ୱୟଂ ନାରାୟଣ ବିଶ୍ରାମ କରୁଥିଲେ, ସେହି ସମୟରେ ଦ୍ୱାରପାଳ ଥିଲେ ହନୁମାନ। ତାଙ୍କୁ ଦେଖା କରିବା ପାଇଁ ଆସିଥିଲେ ନାରଦଜୀ। ହନୁମାନ କହିଲେ, ପ୍ରଭୁ ଏବେ ବିଶ୍ରାମ କରୁଛନ୍ତି, ନାରଦଜୀ କିଛି ସମୟ ଅପେକ୍ଷା କରନ୍ତୁ। ନାରଦଜୀ କିଛି ସମୟ ଅପେକ୍ଷା କଲା ପରେ ଯେତେବେଳେ ଦେଖିଲେ ପ୍ରଭୁ ବିଶ୍ରାମ ନ କରି ବହୁତ ଚିନ୍ତାରେ ବସିଛନ୍ତି, ନାରଦଜୀ ପଚାରିଲେ, କହିଲେ, ପ୍ରଭୁ, କ'ଣ ହେଇଛି? ଆପଣ ସମସ୍ୟା କ'ଣ? ପ୍ରଭୁ ନାରାୟଣ କହିଲେ, ମୁଁ ପୁରୀ ମନ୍ଦିରର ଭିତରେ ମୁଁ ବିଶ୍ରାମ କରିପାରୁନି। ତାହା କାରଣ ହେଉଛି ସମୁଦ୍ରର ସାଉଣ୍ଡ ଏପର୍ଯ୍ୟନ୍ତ ପହଞ୍ଚୁଛି। ଏଇ କଥା ସାଙ୍ଗେ ସାଙ୍ଗେ ଯେତେବେଳେ ହନୁମାନ ଶୁଣିଲେ, ସେ ସମୁଦ୍ର ଦେବ ପାଖକୁ କହିଲେ, ଆପଣ ସମୁଦ୍ରର ସାଉଣ୍ଡ ବନ୍ଦ କରନ୍ତୁ, ମୋ ପ୍ରଭୁ ବିଶ୍ରାମ କରିପାରୁନାହାନ୍ତି। ସିଏ ବହୁତ ଦୁଃଖରେ କହିଲେ, ମୁଁ ଏ କାମ କରିପାରିବିନି, କାହିଁକିନା କାରଣ ଯୁଆଡ଼େ ପବନର ବେଗ ଯିବ, ମୋ ଶବ୍ଦ ଶୁଭିବା କମ୍ପଲସରି। ତାପରେ ସେ ତାଙ୍କ ପିତାଙ୍କ ପାଖକୁ ଗଲେ, ଯେ ପବନ ଦେବ। କହିଲେ, ବାପା, ଏମିତି ମୋ ପ୍ରଭୁ ବିଶ୍ରାମ କରିପାରୁନି, ଆପଣ କ'ଣ କରନ୍ତୁ? ସେ କହିଲେ, ପ୍ରଭୁ ପୁଅ, ମୁଁ କିଛି କରିପାରିବିନି। ତମେ ଗୋଟେ କାମ କର, ମନ୍ଦିର ଚାରିପାଖ ଉଲ୍ଟା ଦିଶାରେ ଉଡ଼, ଏମିତି ଯେମିତିକି ପବନର ଭବଣ୍ଡର ହବ, ସେଇଟା ଯେମିତି ମୋର ଶବ୍ଦ ପୁରୀ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ପାରିବନି। ଆଉ ଦେଖନ୍ତୁ, ଏବେ ବି ପୁରୀ ମନ୍ଦିର ଭିତରେ ସମୁଦ୍ର ସାଉଣ୍ଡ ଶୁଭିପାରୁନି। ପ୍ରଭୁଙ୍କର ଲୀଳା। ଜୟ ଶ୍ରୀରାମ।